ये पचीस दिन होने कैबिनेट मंत्री को गुड़ मारिक हत्या किंतु कराला कितु सामना सुनी। को आसुनी ये राजनीतिक षड़ या पचर व्यावसायिक मोट अच्छी जयनारायण मिश्र सांघातिक अभोग आवीन नवास षडंत्र अर्पिता देख निश्चिंत तो रूपे पूरा ओडावासी पूरा भारत को आश्चर्य कर କି ଯିଏ ଏତେ ବର୍ଷ ହେଲାଣି ତେଇଶ ବର୍ଷର ଶାସନ ତନ୍ତ୍ରରେ ରହିଛନ୍ତି ଏବଂ ନିଜକୁ ଶ୍ରେଷ୍ଠ ପ୍ରଶାସକର ମୁକୁଟ ପିନ୍ଧାଇ ଚାଲିଛନ୍ତି ସିଏ ଆଜି ନିଜର ରାଜ୍ୟରେ ଥିବା ନିଜର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଯେତେବେଳେ ବିଭ ରୂପରେ ହତ୍ୟା କରାଯାଉଛି ସେତେବେଳେ ତାଙ୍କ ମୁହଁରୁ ଯେତେବେଳେ ତଦନ୍ତ ବିଷୟରେ କଥା ଏବଂ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ଚାଲିଛି କେମିତି ହତ୍ୟା ହେଲା କ'ଣ ହେଲା ସେଇ ସମୟରେ ସେ ନିଜର ଭୁଲକୁ ଲୁଚେଇବା ପାଇଁ କ୍ରାଇମ୍ବ୍ରାଞ୍ଚ ଭଳିଆ ପଚିଶ ଦିନର ଗୋଟେ ଡ୍ରାମା କରିଲେ ଏବଂ ସେଇ ଡ୍ରାମାର ଆଉ ଗୋଟେ ଫେଜ୍ ଯୋଡ଼ି ହୋଇଗଲା କି ଆମେ ସିବିଆଇ ନୁହଁ ଏସ୍ ବି ଆଇ ଠାରୁ ସହାୟତା ଲୋଡ଼ିବୁ ତ ଏଇଟା ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମର୍ମାହତ କରିବାର ବିଷୟ ଅଟେ ଏବଂ ଆଜିକା ଦିନରେ ଆପଣ ଦେଖିପାରୁଥିବେ କି ରାଜନୀତିକୁ ଅପରାଧିକରଣ କରିବା ପାଇଁକିନା କୌଣସି ବି ନେତା ବିଜେଡ଼ିର ପଛକୁ ଆସୁନାହାନ୍ତି ଏବଂ ଯାହା ଆପଣ ପୂର୍ବରୁ କହିଲେ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି କି ସୁଶାନ୍ତ ସିଂଙ୍କର ଦାଦାଗିରି ଆଜି ପଦାକୁ ଆସିଛି ଯେତେବେଳେ ସେ ତାଙ୍କରି ବିଜେଡ଼ିର ନେତାମାନେ ନେତାମାନଙ୍କୁ ଦାଦାବଟି ମାଗିବା ସମୟରେ ଧରାଯାଉଛି ଜାଣିପାରୁଛନ୍ତି ଲୋକମାନେ ଏହା ନିଶ୍ଚିନ୍ତ ରୂପେ ଏକ ଆଶ୍ଚର୍ଯ୍ୟର ବିଷୟ ଏବଂ ଲୋକମାନେ ଯାହା ପୂର୍ବରୁ ଦେଖୁଥିଲେ તેટા બર્તમાન ધીરે ધીરે પ્રુભ હોવાપે ચું છે